ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ହୋଲି ଦିନ ରାଶି ଅନୁସାରେ କେଉଁ ରଙ୍ଗ ମାଖିବେ ଆଉ କେଉଁ ରଙ୍ଗ ମାଖିବାକୁ ବାରଣ କରାଯାଇଛି, ଆସନ୍ତୁ ଜାଣିବା। ମେଷ ଓ ବିଛା ରାଶି ପାଇଁ ଲାଲ, ସାଫ୍ରନ୍ ଏବଂ ଗୋଲାପୀ ରଙ୍ଗ ଅତ୍ୟନ୍ତ ଉପଯୋଗୀ ହୋଇପାରେ ଓ ଏହି ସହିତ କଳା ରଙ୍ଗ ଓ ନୀଳ ରଙ୍ଗରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ, ଯେଉଁମାନଙ୍କର ମେଷ ଓ ବିଛା ରାଶି ଅଛି। ଓ ବୃଷ ଓ ତୁଳା ରାଶି ପାଇଁ ଧଳା, ରୂପା, ବାଦାମୀ, ବେଜ ରଙ୍ଗ ସହିତ ହୋଲି ଖେଳିବାକୁ ଉପଭୋଗ କରିବେ ଓ ସବୁଜ ରଙ୍ଗଠାରୁ ଦୂରେଇ ରହିବେ ବୋଲି ଆଶା ଆମର। ମିଥୁନ ଓ କନ୍ୟା ରାଶି ପାଇଁ ସବୁଜ ରଙ୍ଗ ଆପଣଙ୍କ ପାଇଁ ଉପଯୁକ୍ତ ହେବ ଓ ନାଲି କମଳାରୁ ଦୂରେଇ ରହିବେ। କର୍କଟ ରାଶି ପାଇଁ ଏହି ହୋଲିରେ ପାଣି ରଙ୍ଗରୁ ଦୂରେଇ ରୁହନ୍ତୁ। ଆକାଶ କିମ୍ବା ଚନ୍ଦନ କାଠରେ ତିଲକ କରି ହୋଲି ଦିନ ବାହାରକୁ ଯାଆନ୍ତୁ ଓ କଳା ରଙ୍ଗଠାରୁ ତ ଦୂରେଇ ରହିବା ନିହାତି ଆବଶ୍ୟକ। ସିଂହ ରାଶି ପାଇଁ ହଳଦିଆ, କମଳା ଏବଂ ସୁବର୍ଣ୍ଣ ରଙ୍ଗ ବ୍ୟବହାର କରନ୍ତୁ। ଧଳା, ଧୂସର ଏବଂ ନୀଳ ରଙ୍ଗ ଆପଣଙ୍କ ମନୋଭାବକୁ ନଷ୍ଟ କରିପାରେ, ଦୂରେଇ ରୁହନ୍ତୁ। ଧନୁ ଓ ମୀନ ରାଶି ପାଇଁ ହଳଦିଆ, ନାଲି, କମଳା ରଙ୍ଗ ହୋଲିକୁ ଅଧିକ ରଙ୍ଗୀନ କରେ। କଳା ରଙ୍ଗ ଠାରୁ ଦୂରେଇ ରହିବେ, ଯେଉଁମାନଙ୍କର ଧନୁ ଓ ମୀନ ରାଶି ଅଛି। ମକର ଓ କୁମ୍ଭ ରାଶି ପାଇଁ ଆପଣ କଳା ଓ ନୀଳ ଧୂସର ରଙ୍ଗ ଆପଣଙ୍କ ପାଇଁ ଲାଭଦାୟକ ହେବ ଓ ନାଲି ଗୋଲାପୀ ଠାରୁ ଦୂରେଇ ରହିବେ। ହୋଲିରେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା ନିହାତି ଆବଶ୍ୟକ। ପ୍ରାକୃତିକ ରଙ୍ଗ ଏବଂ ଫୁଲଗୁଡ଼ିକ ଶୁଖିଲା କିମ୍ବା ଓଦା ରଙ୍ଗରେ ବ୍ୟବହାର କରାଯାଇପାରେ। ଭଗବାନ ଶ୍ରୀକୃଷ୍ଣ ହୋଲିରେ ଟିସୁ ଫୁଲ ବ୍ୟବହାର କରୁଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଲାଲ ରଙ୍ଗ ଶୁଦ୍ଧତା, ସବୁଜ ପ୍ରକୃତି, ନୀଳ ରଙ୍ଗ ହଳଦିଆ ଶୁଦ୍ଧତା, ଗୋଲାପୀ ରଙ୍ଗ ଏବଂ କଳା ରଙ୍ଗ ନିଷ୍ଠୁରତାକୁ ପ୍ରତିପାଦିତ କରେ। ଆପଣ ନିଜ ଘରେ କେମିତି ରଙ୍ଗ ତିଆରି କରିବେ ଜାଣି ରଖନ୍ତୁ। ଟିସୁ, ପଳାଶ, ଗୁଲମୋହର ଓ ଫୁଲ ସହିତ ଲାଲ ରଙ୍ଗ ତିଆରି କରନ୍ତୁ। କଦଳୀ, ସୂର୍ଯ୍ୟମୁଖୀ ଫୁଲରେ ହଳଦିଆ ରଙ୍ଗ ତିଆରି ହୋଇଥାଏ। ଅମାଲଟା, ଡାଳିମ୍ବ ଚୋପା, ବିଲାତି ବାଇଗଣକୁ ଗଭୀର ଗୋଲାପୀ ରଙ୍ଗ ତିଆରି ହୋଇଥାଏ। ଆପଣ ଲାଲ, ହଳଦିଆ ଏବଂ ଧଳା ଚନ୍ଦନ ଓ ମେହେନ୍ଦି କିମ୍ବା ମଇଦା ସହିତ ମିଶ୍ରଣ କରି ପ୍ରାକୃତିକ ଗୁଲାଲ ତିଆରି କରିପାରିବେ। ଏହା ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video. Thank you.